ରାୟଗଡ଼ା ମିଳିତ ମହିଳା ମଞ୍ଚ ଅଛି, ତାର ମୁଁ ହେଉଛି ଚେୟାରମ୍ୟାନ୍। ଆଜି ଯେଉଁ ଆମର ଯେଉଁ ମିଟିଂଟି ଡକା ହେଇଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ବିଗତ ଦିନରେ ବିଗତ ଜୁନ୍ରେ ଆମର ଗୋଟେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନର ଲକ୍ଷ୍ୟ ଥିଲା ଯେ ଆମର 4200 ଗ୍ରେଡ଼ ପାଇଁ ଦେବେ, ଲେବଲ 9ରେ ଆମକୁ ଫିକ୍ସ କରିବେ। ଘଟଣା ହେଲା ଯେ ବିଗତ ଦିନରେ ଆମର ଲେବଲ 4ରେ ଥିଲା ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କ ଦରମା 1900 ଟଙ୍କା ଥିଲା। ଲେବଲ 4 1900 ଟଙ୍କା ଦରମା ଥିଲା। ଆମ ସରକାରଙ୍କୁ ଡିମାଣ୍ଡ ଥିଲା ଯେ ଆପଣ ତାକୁ ବଢ଼େଇକିରି ଲେବଲ 9କୁ ଦେବେ, 4200 ଗ୍ରେଡ଼ ପାଇଁ ଦେବେ। ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆମକୁ ମଧ୍ୟ କହିଲେ ଯେ ଆପଣଙ୍କର ଯେଉଁ ଯୁକ୍ତି, ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ତାହା ଯୁକ୍ତିଯୁକ୍ତ, କିନ୍ତୁ ଦୁଃଖ ପରିତାପ ବିଷୟ 6 ମାସ ବିତିଗଲାଣି ଏ ଭିତରେ, କିନ୍ତୁ ଆମର ଏ ପର୍ଯ୍ୟନ୍ତ ଯେଉଁ ଡିମାଣ୍ଡ ଥିଲା ଡିମାଣ୍ଡଟା ଫୁଲଫିଲ୍ ହେଲାନାହିଁ। ତେଣୁକରି ବିଗତ ଦିନରେ 3 ବାର୍ରେ ଏ ମାସ 3 ବାର୍ରେ ଆମର ରାଜ୍ୟର ଗୋଟେ ସମ୍ମିଳନ ହୋଇଥିଲା। ସେଠି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଆଗାମୀ 19 ତାରିଖ ଭିତରେ ଯଦି ସରକାର ଆମର ଦାବିକୁ ସଫଳ ରୂପାୟନ କରୁନାହାନ୍ତି ବା ତାକୁ ଗ୍ରହଣ କରୁନାହାନ୍ତି, ତାହେଲେ 20 ତାରିଖରୁ ଆମେ ସମୂହ ଭାବରେ ରାଜ୍ୟର 30,000 ମଲା ପୁଣି ଆନ୍ଦୋଳନ ସ୍ଥଗିତ ଥିବା ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରୁ। ବାସ୍ତବରେ ଆମେ ଯେଉଁଠି ଆମେ ବହୁତ କଷ୍ଟରେ ମଧ୍ୟ ଆମେ ମିଳିତ ମଞ୍ଚ ସମସ୍ତେ ଗୋଟେ ଦେଇକି ରେସ୍ପେକ୍ଟ ଦେଇକି ଆମେ ତାଙ୍କ ଅନୁଭୂତିରେ ଠିକ୍ ଅଛି ଯେଉଁ ପ୍ଲାନ୍ କରୁଛନ୍ତି ତାଙ୍କ ପାଇଁ ଅପେକ୍ଷା କରିବା। ଅପେକ୍ଷା ହେଇଗଲାଣି ଡିସେମ୍ବର 2023 ସରିବା, ସମସ୍ତେ ଏଠି ଏକତ୍ରିତ ହେଇଛେ ଆଉ ସମସ୍ତେ ନିଷ୍ପତ୍ତି ନେବା।